ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗାଁ ବନ୍ଧରେ କିପରି ମାଛ ଧରା ହେଉଛି। ଜାଲ ଆସିଯାଇଛି ଗାଁକୁ, ଆଉ ଗାଁ ଲୋକ ସବୁ ଏକାଠି ହେଇକି ଜାଲକୁ ସେଟିଂ କରିବାରେ ଲାଗିଛନ୍ତି। ସମସ୍ତେ ମିଶିକି ଜାଲକୁ ସେଟ୍ କରୁଛନ୍ତି। ବର୍ତ୍ତମାନ ସେଟ୍ ହେଇଯାଇଛି। ଜାଲକୁ ଭିତରକୁ, ପାଣି ଭିତରକୁ ନେଉଛନ୍ତି। ଧୀରେ ଧୀରେ ସବୁ ପାଣି ଭିତରକୁ ଜାଲ ନେଇକି ଦୁଇ ସାଇଡ଼ରେ କିପରି ଜାଲକୁ ଟାଣିବେ ଦେଖିବା ଆସନ୍ତୁ। ଦୁଇ ସାଇଡ଼ରେ ବର୍ତ୍ତମାନ ଜାଲକୁ ଟାଣିବାରେ ଲାଗିଛନ୍ତି। ସେପଟେ ଅଧା ଲୋକ, ଏପଟେ ଅଧା ଲୋକ ମିଶିକି ଜାଲକୁ ଟାଣୁଛନ୍ତି, ଆଉ ଜାଲ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜାଲ ଆସିକି ଲାଷ୍ଟ ହେଇଯାଇଛି ଏବଂ ବର୍ତ୍ତମାନ ମାଛ ଧରିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କିପରି ମାଛ ଲାଗିଛନ୍ତି ଏବଂ ଗାଁ ଲୋକ ସମସ୍ତେ ମିଶିକି ମାଛକୁ ଧରୁଛନ୍ତି, ଆଉ ସମସ୍ତେ ମାଛକୁ ଧରିକି ବୁରା ଭିତରେ ଭର୍ତ୍ତି କରୁଛନ୍ତି। ବହୁତ ମାଛ ଲାଗିଛନ୍ତି। ମାଛ ଏତିକି ଲାଗିଛନ୍ତି କି ସଫିସିଏଣ୍ଟ ହେଇଯିବ ଗାଁ ଲୋକଙ୍କ ପାଇଁ। ସବୁ ଲାଗିଛନ୍ତି ଧରିବା ପାଇଁ, ସମସ୍ତେ ମିଶିକି ଧରୁଛନ୍ତି। ଏଇ ଦେଖନ୍ତୁ, ବା କିପରି ମାଛ ଡେଗୁଛନ୍ତି! ବହୁତ ବା ବା, ଧରିବାରେ ସବୁ ଲାଗିଛନ୍ତି। କିଛି ମାଛ ଜାଲରୁ ବାହାରିକି ମଧ୍ୟ ପଳେଇ ଯାଉଛନ୍ତି, ଆଉ ସମସ୍ତେ ମାଛକୁ ଧରିବାରେ ଲାଗିଛନ୍ତି। ମାଛକୁ ଧରି ସାରିଲା ପରେ ଏହାକୁ ଗାଁ ଲୋକ ମିଶିକି ଭାଗ ବାଣ୍ଟିବେ। ତେଣୁକରି ବର୍ତ୍ତମାନ ମାଛ ଧରିବା କାମ ଚାଲିଛି। ଦେଖିବା କେତେ ପର୍ଯ୍ୟନ୍ତ ଧରୁଛନ୍ତି। ସମସ୍ତେ ମିଶିକି ଲାଗିଛନ୍ତି ମାଛ ଧରିବାରେ। ବୁରା ରଖିଛନ୍ତି, ଦେଖୁଛନ୍ତି, ବୁରାରେ ଭର୍ତ୍ତି କରୁଛନ୍ତି। ଆଉ ସମସ୍ତେ ମିଶିକି ମାଛ ଧରିବାରେ ଲାଗିଛନ୍ତି। ମାଛ ଧରିବା ପାଇଁ ସମୟ ଲାଗୁଛି, କାହିଁକିନା ଧୀରେ ଧୀରେ ଜାଲକୁ ଘିଞ୍ଚିକି ବାହାର ବାହାରୁଛନ୍ତି ଗୋଟେ ସାଇଡ଼ରୁ ଏବଂ ମାଛ ଧରୁଛନ୍ତି। ତେଣୁକରି ସମୟ ଲାଗୁଛି। ୱାହ, କେମିତି ବା ବା, ମାଛ କେମିତି ଜମ୍ପ ମାରୁଛନ୍ତି ଜାଲ ଭିତରେ! ତାକୁ ଫେର ଧୀରେ ଧୀରେ ବାହାରକୁ ଜାଲକୁ ଟାଣି ଟାଣି କେମିତି ଧରୁଛନ୍ତି। ପୁରା ଧଳା ଛାଇ ଯାଇଛନ୍ତି ମାଛ ପୁରା ଜାଲରେ। ସମସ୍ତେ ଧରିବାରେ ଲାଗିଛନ୍ତି ଗାଁ ଲୋକ। ବନ୍ଧଟା ବି ଦେଖିପାରୁଛନ୍ତି, ବଡ଼ ବନ୍ଧ ଅଛି, ପାଣି ମଧ୍ୟ ବହୁତ ରହିଛି। ବର୍ତ୍ତମାନ ମାଛ ଧରିବା ଶେଷ ହେଇଗଲାଣି। ମାଛକୁ ନେଇକି ବର୍ତ୍ତମାନ ଭାଗ ବାଣ୍ଟିବା ପାଇଁ ଢାଳି ଦେଇଛନ୍ତି, ଆଉ ଭାଗ କରିବାରେ ଲାଗିଛନ୍ତି। ସମସ୍ତଙ୍କୁ ମିଶିକି ଭାଗ ବାଣ୍ଟୁଛନ୍ତି ଏବଂ ଯେତିକି ପରିବାର ଅଛନ୍ତି ସମସ୍ତଙ୍କ ପାଇଁ ବାଣ୍ଟି ସାରିଲା ପରେ ଓଜନ କରିକି ସମସ୍ତ ମାଛକୁ ବାଣ୍ଟି ଦେବେ। ଏହିପରି ଚାଲିଛି ଗାଁରେ ମାଛ ଧରିବା ଏବଂ ମାଛ ବାଣ୍ଟିବାର ପ୍ରଣାଳୀ।